ଏମିତି କଷ୍ଟ ଆମେ ବୁଝିପାରିଲୁନୁ ଏଇଟା ଡିଆସିଲିରେ ମାରିକି ଗୋଟା ଗୋଟା ପରମାଣୁ ବମ୍କୁ ମୁଁ ପକାଉଥିଲି ଅଧିକା କଥାଟା କରୁଛୁ ମୋ ହାତରେ ସେତେବେଳେ କ'ଣ ଥିଲା ଜାଣିଛୁ କ'ଣ ଥିଲା ଜାଣିଛୁ ଆମେ ସେତେବେଳେ ମୋ ହାତରେ ଥାଏ ଯେଉଁ ବନ୍ଧୁକ ଆମେରିକାରୁ କିଣା ହେଇଥାଏ ଉସ୍କା ନାଁ ଆମେ ଡିଲକ୍ସ 121 ଆବେ ସେଟା ଜର୍ଦା ଏଇଟା ଜର୍ଦା କି ତାହେଲେ ଥିଲା କନକ 121 କନକ 121 ସେବା ଗୋଟେ ଜର୍ଦା ଓହୋ ତାହେଲେ ମୋ ହାତରେ ଥିଲା ବ୍ରାଜିଲ ଆପଣ କେମିତି ଉଡିକି ଉଡିକି ମାରୁଥିଲେ ଦେଖିବା ଜଲ୍ଦି ଜଲ୍ଦି କୋଇ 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 ଉପରେ ରହ ଉପରେ ରହ ଉପରେ ରହ ହଁ ହେଲିକପ୍ଟର ସାଡ଼ୁକୁ ମୁଁ କର ହଁ ମୁଁ ସୁଇଚ୍ ମାରିଲେ ପଙ୍ଖା ବୁଲେଇବୁ ଧୀରେ ଧୀରେ ଷ୍ଟାର୍ଟ କର ଧୀରେ ଧୀରେ କର କେତେ ସୈନ୍ୟ ଦେଖୁଛି କେତେ ମଲାନି ଦେଖୁଛି ମୁଁ ତ ଦେବି ତୁ ହେଲିକପ୍ଟର ନେଇ ପଳେଇଯିବୁ ମୁଁ ପଳେଇବିନି ମୁଁ ଏଠାଇ କହିବା ରହିବି ମୋ କାମ ସରିଲା ତେଲ କେତେ ପକେଇଥିଲୁ ତେଲ ଟୋଟାଲ ତ 200 ଗ୍ରାମ ପଙ୍ଖା ବନ୍ଦ କଲୁ ଗଳି ପଡ଼ିବ ଓରେ ବାବା କ'ଣ ହେଲା ସାରେ ସାରେ କ'ଣ ଟାଣୁଆ ଅଫିସର ପରା ଆପଣ କ'ଣ ହେଲା କିଛି ତ ନାହିଁ କାହିଁ କ'ଣ କ'ଣ କିଛି ତ ଉଡି ଉଡି କେତେ କ'ଣ କିଛି ଅସୁବିଧା ନାହିଁ କିଛି ଆପଣ କ'ଣ ହେଲିକପ୍ଟର ଡେଉଁଥିଲେ ଆ ଉପରେ ଡେଇଁ ପଡ଼ିଲେ କ'ଣ ଏମିତି କ'ଣ ଚାଲିଲେଣି ଆଉ ବର ଗଠ କରିଦେଉନି ହାତ ଟେକିକି ତମେ ଟିକେ ସାଡ଼କୁ ତୁମେ ସାଡ଼କୁ ଗେଓ ଯା ଗେଓ ତୁମେ ତ ସାର୍ ଆଚ୍ଛା ମୁଁ ଏଇପଟେ ହାତ ମାରିଲ କାହିଁ ଟିକେ ରୁଗୁରୁଗୁ ଲାଗୁଛି ହେ ଭଗବାନେ ଆଉ ନାହିଁ ମାନେ ଆଡ଼ ନାହିଁ ଖାଲି ମାଉଁସ ଗୁରା ଅଛି ମାନେ କିଛି ନାହିଁ ତ ଟାଣୁ ଅଫିସର ମୋର କିଛି ନୂଆ ପ୍ରୋବ୍ଲେମ୍ ଗୋଟେ କଥା ପଚାରିବି କ'ଣ ପଚାରୁ ନା ଏଠୁ କାଳୁପଡ଼ା କେତେ ବାଟ କାହିଁ କ'ଣ ହେଲା ଗୋଟେ ବାମ୍ଫ ନେଇଥାନ୍ତି Nonsense!